ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର କବିତାଟିଏ ମା ପାଇଁ ଦୁଇ ପଦ। 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି ସିଏ, ତାକାନି ପଣତେ ଘୋଡ଼ାଇ ରଖିଛି ସତେ କି କପଚଟିଏ। ଯେତେ ବାଧାବିଘ୍ନ ମାଡ଼ି ଆସିଥାଉ ଦମ୍ଭ ତାର ଭାଙ୍ଗେ ନାହିଁ, ଆଗ ଭର ହୋଇ ସାମ୍ନାକୁ ଆସଇ ଛୁଆଙ୍କ ଜୀବନ ପାଇଁ। ମଣିଷ ହେଉ କି ଜୀବଜନ୍ତୁଟିଏ ସଭିଙ୍କର ମା ଶକ୍ତି, ନିଜ ସନ୍ତାନକୁ ସୁରକ୍ଷା ଦେଇ ପାଖ ନ ମାଡ଼ନ୍ତି କେହି। ରାନ୍ଧି ଭଲ ଦ୍ରବ୍ୟ ଭୁଞ୍ଜଏ ପିଲାଙ୍କୁ ନିଜର ପେଟରୁ କାଟି, ଭିନ୍ନ ପ୍ରକାରେ ପିନ୍ଧିବାକୁ ଦିଏ ନିଜ ଗୁଜୁରାଣ ମେଣ୍ଟି। ଧନୀ କିମ୍ବା ମାନି ହେଉଥାଉ ମା ପିଲା ପାଇଁ ସେ ଗରିବ, ଭାବିଥାଏ ସଦା ଦୁନିଆ ଦାଣ୍ଡରେ ଗଢ଼ା ହେଉ ଭଲ ମଣିଷ। କେତେ କଷ୍ଟ ସହି କେତେ ଦୁଃଖ ପାଇ ତା ପାଇଁ ଭାବଇ କେତେ, ବୃଦ୍ଧା କାଳେ ତାର ଅନ୍ଧର ଲଉଡ଼ି ପାଲଟିବ କାଳେ ସିଏ। ସେଇ ମା ଦିନେ ବୋହୂଟିଏ ହୋଇ ଆସିଥିଲା ଶାଶୁ ଘର, ଶାଶୁ ଓ ଶ୍ୱଶୁର ସ୍ୱାମୀ ଦେଢ଼ଶୁର କରିଛି ସଭିଙ୍କୁ ନିଜର। ସମୟ ସୁଅରେ ବୟସ ଗଡ଼ିଲା ହୋଇଯାଏ ମା ବୃଦ୍ଧା, ଯେଉଁ ଛୁଆ ପାଇ କରିଥିଲା ଏତେ ଦିଏ ନାହିଁ ମୁଠେ ଖାୟା। ପେନ୍ସନ କି ଭତ୍ତା ଆଣୁ ଆଣୁ ନିଏ କହିଣ କଅଁଳ କଥା, କଥା କଥା କରେ ବାଡ଼େଇ ପକାଏ ମନେ ପଡ଼େ ନାହିଁ ପିଲାଟି ଦିନର କଥା। ମା ପରା ସିଏ ସବୁ ସହିଯାଏ ଗୁମୁରି ଗୁମୁରି କାନ୍ଦେ, ଅସହ୍ୟ ଯନ୍ତ୍ରଣା ସହି ନ ପାରିଲେ ବୃଦ୍ଧାଶ୍ରମେ ଚାଲିଯାଏ। ମା ଅଟେ ଆମ ଜଗତର ମାତା, ପାଦେ ତାର କୋଟି ପ୍ରଣାମ, ତାର କଲ୍ୟାଣରେ କୋଟି ପୁଣ୍ୟ ଥାଏ ଆଉ ସବୁ ତୁଚ୍ଛ ସମାନ। ମୋ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।